ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ବହିର ଦ୍ୱିତୀୟ ପାଠ ବସ୍ତୁର ଆକୃତି ବିଷୟରେ ପଢିବା। ପିଲାମାନେ, ତମେ ସେ ବହିରେ ଛବିଟି ଦେଖ, କେମିତି ବାକ୍ସ ଉପରେ କୁକୁର ବସିଛି। ଦେଖିଲ? ହଉ, ଏବେ ଆମେ ଦେଖିବା ଏଇ ବାକ୍ସ ଉପରେ କେମିତି କୁକୁର ବସିଛି। ତାହେଲେ ଯୋଉ ବାକ୍ସଟି କୁ ଆମେ କଣ କହିବା? ତମେ ପିଲା ଆଗରୁ ତ ପଢିଛ, ଆୟତ ଚିତ୍ର ବିଷୟରେ ପଢିଛ, ଯାହାର ଦୈର୍ଘ୍ୟ ଆଉ ପ୍ରସ୍ଥ କେବଳ ଅଛି। କିନ୍ତୁ ଏଇ ବାକ୍ସଟିକୁ ଦେଖ, ଏଇ ବାକ୍ସର କଣ ଅଛି? ଏଇଟାକୁ ଆମେ ଦୈର୍ଘ୍ୟ କହିବା ବା ଲମ୍ବା ଅଛି। ଏଇଟାକୁ ଓସାର କହିବା ବା ଏହାର ପ୍ରସ୍ଥ ଅଛି ଏବଂ ଏହାର ଉଚ୍ଚତା ମଧ୍ୟ ଅଛି। କିନ୍ତୁ ଆୟତ ଚିତ୍ରର କେବଳ ଦୈର୍ଘ୍ୟ ଆଉ ପ୍ରସ୍ଥ ଥିଲା, କିନ୍ତୁ ଏଇ ବାକ୍ସର ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା ରହିଛି। ତେଣୁ ଏହାକୁ ଆମେ କଣ କହିବା ନା ଘନ ବସ୍ତୁ। ଜାଣିପାରିଲ? ଯେଉଁ ବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ ସହିତ ଉଚ୍ଚତା ଥିବ, ତାକୁ ଆମେ ଘନ ବସ୍ତୁ କହିବା। ଦେଖିଲ ପିଲେ, ଏଇ ବାକ୍ସର କେତୋଟି ପାଖ ଅଛି? ଏହାର ଛଅଟା ପାଖ ଅଛି, ନାଇଁ? ଦେଖ, ଇଏ ଗୋଟେ ପାଖ, ଏପଟେ ଗୋଟେ ପାଖ, ଇଏ ଗୋଟେ ପାଖ, ଇଏ ଗୋଟେ ପାଖ, ଇଏ ଚାରି ପାଖ ଗଲା। ଉପର ଗୋଟେ ପାଖ, ତଳ ଗୋଟେ ପାଖ, ମିଶିକି ଛଅଟା ପାଖ ହେଲା, ନାଇଁ? ଦେଖ, ପ୍ରତ୍ୟେକ ପାର୍ଶ୍ୱର ଆକାର କି ଭଳିଆ, କିପରି ଦେଖ। ଦେଖିଲ? ଏହା ଆୟତାକାର, ନାଇଁ? ତମେ ତ ଜାଣିଛ, ଆୟତାକାରର ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି। ତେଣୁ ଆୟତାକାର ପ୍ରତ୍ୟେକ ପାର୍ଶ୍ୱ ଦେଖ, ସମସ୍ତେ ଭଲ ଭାବରେ ଦେଖ, ପ୍ରତ୍ୟେକ ପାର୍ଶ୍ୱ ଆୟତାକାର। ତେଣୁ ଏହାର ଛଅଟା ପାଖ ଅଛି ଏବଂ ପ୍ରତ୍ୟେକ ପାଖ ଆୟତାକାର ହେଇଥିବାରୁ ଆକୁ ଆମେ ଆୟତ ଘନ ବୋଲି କହିବା। ତେଣୁ ଇଏ ଗୋଟେ ଘନ ବସ୍ତୁ। କେଉଁ ବସ୍ତୁକୁ ଘନ ବସ୍ତୁ କହିବା ନା ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଥିବ, ତାହା ହେଲା ଘନ ବସ୍ତୁ ଏବଂ ପ୍ରତ୍ୟେକ ପାର୍ଶ୍ୱ ଆୟତାକାର ହେଇଥିବାରୁ ଏହା ଏକ ଆୟତ ଘନ। ତେଣୁ ଏ ବାକ୍ସକୁ ଆମେ ଆୟତ ଘନ ବୋଲି କହିବା। ସେଇଭଳି ତୁମର ଗଣିତ ବହି ମଧ୍ୟ, ତାକୁ ଆମେ ଆୟତ ଘନ କହିବା। ଏଠି ଦେଖ, ଇଏ ଗୋଟେ ବହି, ଏହାର ମଧ୍ୟ ଦୈର୍ଘ୍ୟ ରହିଛି, ପ୍ରସ୍ଥ ରହିଛି ଏବଂ ଉଚ୍ଚତା ରହିଛି। ଏ ମଧ୍ୟ ଆକୁ ଆମେ ଆୟତ ଘନ ବୋଲି କହିବା। ଏଇଟା ପେନସିଲ ବକ୍ସ, ଇଏ ମଧ୍ୟ ଗୋଟେ ଆୟତ ଘନର ଉଦାହରଣ। ଆଉ ଆମେ କାହାକୁ ଆୟତ ଘନ କହିବା, କହିଲ ପିଲେ? ଇଟା ଦେଖିଛ? ଇଟା ଯୋଉଥିରେ ଘର ତିଆରି କରାଯାଏ, ତାର ଆକୃତି କିପରି? ତାର ଆକୃତି ମଧ୍ୟ ଆୟତ ଘନାକାର। ଆଉ ଘରେ ଯୋଉ ତମେ ଲୁଗାପଟା ରଖ, ଯୋଉ ଆଲମାରି, ତାର ଆକାର ମଧ୍ୟ ଆୟତ ଘନାକାର। ଏବେ ବୁଝିପାରିଲ? ତାହେଲେ ଆଉ ତୁମେ କେତୋଟି ଆୟତ ଘନାକାର ଆକୃତି ବିଷୟରେ ମତେ କୁହ। ତାହେଲେ ଏବେ ଦେଖ, ଯେଉଁ ବାକ୍ସ ର ଦୈର୍ଘ୍ୟ, ପ୍ରସ୍ଥ, ଇଏ ତ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ ନୁହଁ, କିନ୍ତୁ ଯୋଉ ବାକ୍ସର ଦୈର୍ଘ୍ୟ ଆଉ ପ୍ରସ୍ଥ ଆଉ ଉଚ୍ଚତା ସମାନ ଥିବ, ଅର୍ଥାତ୍ ତାର ପ୍ରତ୍ୟେକ ପାର୍ଶ୍ୱ ବର୍ଗାକାର ହେଇଥିବ, ତାକୁ ଆମେ ସମଘନ କହିବା। ସମଘନ, ଏଇଟା ଦେଖ, ଗୋଟେ ଲୁଡୁ ଗୋଟି, ଯାହାର ଦୈର୍ଘ୍ୟ ଯେତିକି, ପ୍ରସ୍ଥ ସେତିକି, ଉଚ୍ଚତା ମଧ୍ୟ ସେତିକି। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ। ଏହାର ପ୍ରତ୍ୟେକ ପାର୍ଶ୍ୱ ବର୍ଗାକାର। ବର୍ଗାକାର ହୋଇଥିବାରୁ ଆକୁ ଆମେ ସମଘନ କହିବା। ଏହାର ମଧ୍ୟ ଛଅଟି ପାର୍ଶ୍ୱ ରହିଛି, ତେଣୁ ଆକୁ ଆମେ ସମଘନ କହିବା। ତାହେଲେ ପିଲାମାନେ, ତୁମେ ସମଘନର ଦୁଇଟି ଉଦାହରଣ ଆଉ ଏଇ ଆୟତାଘନର ପାଞ୍ଚଟି ଉଦାହରଣ ମତେ ଲେଖିକି ଦେଖାଅ। ଏହା ସବୁ ବୁଝିପାରିଲ ତ? ତାହେଲେ ମତେ ଲେଖିକି ଏବେ ଦେଖାଅ।